ଝିଅଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିଲେ ଗୋବିନ୍ଦ। ନିଖୋଜ ମମିତା ମେହରଙ୍କ ବାପା ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ଗୋବିନ୍ଦ ସାହୁ ନିଖୋଜ ପରେ ପଛରେ ଥାଇପାରେ ମନ୍ତ୍ରୀଙ୍କ ହାତ, ଝିଅଙ୍କୁ ପ୍ରଲୋଭିତ କରିବାକୁ କରୁଥିଲେ ଉଦ୍ୟମ। ସନ୍ସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହର ନିଖୋଜ ମିସ୍ତ୍ରୀ, ପୋଲିସ ହେପାଜତରୁ ଗାୟବ ହେଲା ଗୋବିନ୍ଦ ସାହୁ, ପ୍ରଶ୍ନ ଉଠିଲା ଖସିଗଲେ ନା ଜାଣିଶୁଣି ଖସାଇ ଦିଆଗଲା, କିଏ ଦେଉଛି ଅଭିଯୁକ୍ତଙ୍କୁ ସୁରକ୍ଷା ଓ ସମୟ। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ତିନି ପୋଲିସ କର୍ମଚାରୀ ସସ୍ପେଣ୍ଡ। ଗୁମର ଜାଣିଥିଲେ ବୋଲି ଗାୟବ ହୋଇଗଲେ କି ମମିତା, ଭାଇରାଲ ଅଡିଓରେ ବଡ଼ ଖୁଲାସା କଲେ ଯୁବତୀ। ପ୍ରେସିଡେଣ୍ଟ ଗୋବିନ୍ଦଙ୍କ କଳାକାରନାମାର ପର୍ଦ୍ଦାଫାସ କରିବାକୁ କହିଥିଲେ ପ୍ରିନ୍ସିପାଲ, ସେପଟେ ଏବେ ବି ଚୁପ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଅର୍ଗସ୍ର ମହାପ୍ରଭାବ ଖବର ପ୍ରସାରଣ ପରେ କୋଇଲା କଳା କାରବାରର ହେଲା ପର୍ଦ୍ଦାଫାସ। ସୁନ୍ଦରଗଡ଼ ରେଳବାଇ ସାଇଡିଂରୁ ସିଜ୍ ହେଲା 28,954.72 ଟନ୍ ବେଆଇନ କୋଇଲା। ବାଇଶ ଘଣ୍ଟା ଧରି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ ପ୍ରସଙ୍ଗ, ଲୋକପାଳ ଓ ବିଜେଡି ଉପରେ ବର୍ଷିଲା ବିଜେପି, ଭୃଗୁ ବକ୍ସି ପାତ୍ରଙ୍କ ଅଭିଯୋଗ, ଏମିତି 30ରୁ 40 ନେତା ଅଛନ୍ତି। ଜାମିନ ନାମଞ୍ଜୁର ପରେ ଅସୁସ୍ଥତା ଦର୍ଶାଇ ପ୍ରଶାନ୍ତ ଜଗଦେବ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା ଘଟଣା, ବର୍ଷିଲା ବିଜେପି, ଚିକିତ୍ସା ବାହାନାରେ ଆଇନର ଗଳାବାଟ ଦେଇ କାର୍ଯ୍ୟ କରୁଥିବା ଅଭିଯୋଗ, ସେପଟେ ସ୍ପଷ୍ଟୀକରଣ ରଖିଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶ। ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହେଲେ ସାମିଲ। ବିଜେପିରେ ଢେଙ୍କାନାଳ ଜିଲ୍ଲାର ସହସ୍ରାଧିକ କର୍ମୀଙ୍କ ଯୋଗଦାନ, ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ରାଉତ ମଧ୍ୟ ଧରିଲେ ପଦ୍ମ। ଉପକୂଳ ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ, ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଜାରି, 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି, ଆହୁରି ଗୋଟିଏ ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ମନା।